ମୁଣ୍ଡରେ ତେଲ। ତୃଣମୂଳ ସ୍ତରରେ ଏହି ନୀତିରେ ହିଁ ଚାଲିଛି ସରକାରୀ ଯୋଜନା। ଏଭଳି ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର ଇନ୍ଦିରା ଆବାସର ପ୍ରକୃତ ହିତାଧିକାରୀ। ସରକାରୀ ଆବାସ ପାଇଁ ପଞ୍ଚାୟତ ଜିଓ ଟ୍ୟାଗ ତାଲିକାରେ ପ୍ରକୃତ ହିତାଧିକାରୀଙ୍କର ନାଁ ଉଡି ଯାଇଥିବା ବେଳେ ଗାଁର ଧନିକ, ଏମିତିକି ପଞ୍ଚାୟତ ସରପଞ୍ଚ, ତାଙ୍କର ସ୍ୱାମୀ ଏବଂ ଶ୍ୱଶୁରଙ୍କ ନାଁ ତାଲିକାରେ ଅଛି ବୋଲି ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ତନାଘନା ହେବା ପରେ ନିଜ ସମ୍ମାନ ବଞ୍ଚାଇବାରେ ଲାଗି ପଡ଼ିଛନ୍ତି ଉଭୟ ସରପଞ୍ଚ ଓ ବିଡିଓ। ପ୍ରକୃତ ଭୂମିହୀନ ଓ ଆବାସହୀନ ପଲିଥିନ ତଳେ ଜୀବନ ବିତାଉଛନ୍ତି। ହେଲେ ପକ୍କା ଘରେ ରହୁଥିବା ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ତାଙ୍କ ପୁଅ ଏବଂ ପଞ୍ଚାୟତରେ ସରପଞ୍ଚ ଥିବା ବୋହୂଙ୍କ ନାଁ ଅଛି ସରକାରୀ ଆବାସ ତାଲିକାରେ। ଏଭଳି ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତର ଭୂମିହୀନ ଓ ଫୋନି କ୍ଷତିଗ୍ରସ୍ତ। ମାଟି କାନ୍ଥ, କବାଟ ଦୁଆର ନଥିବା ନୁଆଣିଆ ଚାଳିଆରେ ରହୁଥିବା ଏହି ମହିଳା ଜଣକ ହେଉଛନ୍ତି ପ୍ରତିମା ଦାସ। 2 ବର୍ଷ ପୂର୍ବେ ତାଙ୍କୁ ପ୍ରଶାସନ ତରଫରୁ ଜମି ପଟ୍ଟା ମିଳିଛି। ହେଲେ ଏହି ଗାଁର କିଛି କ୍ଷମତାଶାଳୀ ବ୍ୟକ୍ତି ସେ ଜାଗାରେ ତାଙ୍କୁ ପାଦ ମଡ଼େଇ ଦେଉନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଖାଲି ପ୍ରତିମା ନୁହନ୍ତି, ଫୋନି ପରେ ଗୋପାଳପୁର ପଞ୍ଚାୟତର ଅନେକ ଗରିବ ଗୁରୁବା ଏମିତି କୁଡ଼ିଆରେ କଲବଲ ଜୀବନ ବିତାଉଛନ୍ତି। ନାଇଁ ସାର୍, କାହାକୁ କହିନୁ। ବିଡିଓକୁ କହିଥିଲୁ ଯାଇକିରି। ବିଡିଓ କହିଲେ ତମ ନାଁ ଆସିଲେ ଘର ଆସିବ, ତମେ କରିକି ରହିବ ବୋଲି। ସେ କମ୍ପ୍ଲେନ କରୁଛନ୍ତି, ବାଡ଼ିଆକୁ ପିଠାକୁ ଉଠୁଛନ୍ତି, କହୁଛନ୍ତି ତମେ ଏଠି ଆସିପାରିବନି କି ଏଠି ରହିପାରିବନି। ମୁଁ କେମିତି କଣ ରହିବି ସାର୍? ଗରିବ ଲୋକ, ଆପଣ ବୁଝିବା, ଆପଣଙ୍କ ପାଦ ତଳେ ଅଛି, ତମେ ଯାହା କରିବ ସାର୍। ଗୋପାଳପୁରର ଫୋନି କ୍ଷତିଗ୍ରସ୍ତ ଓ ପ୍ରକୃତ ଇନ୍ଦିରା ଆବାସ ହିତାଧିକାରୀଙ୍କ ଅଭିଯୋଗ ନେଇ ସରପଞ୍ଚଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ ପଦଟିଏ ସଠିକ ଉତ୍ତର ବି ଦେଇପାରିନାହାନ୍ତି। ସାରି ଦି ପଦ କଥା କହିବା ଭଳି ସରପଞ୍ଚ ମହାଶୟା କ୍ୟାମେରା ସମ୍ମୁଖରେ ଠିକରେ ଉତ୍ତର ଦେଇନାହାନ୍ତି। କିନ୍ତୁ ଦାଦାଙ୍କ ଘରକୁ ପୁଅ ହୋଇ ଯାଇଥିବାରୁ ସରକାରୀ ଆବାସରେ ତାଙ୍କର ହକ୍ ଅଛି ବୋଲି ଯୁକ୍ତି ବାଢ଼ିଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଏପଟେ ଗାଁରେ ମାନ ସମ୍ମାନ ଚାଲିଯିବା ଭୟରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ତଥା ସରପଞ୍ଚଙ୍କ ଶ୍ୱଶୁର ଆଉ ବିଳମ୍ବ ନ କରି ବିଡିଓଙ୍କ ପାଖକୁ ଯାଇ ତାଙ୍କ ନାଁ ଆବାସ ତାଲିକାରୁ କାଟିବାକୁ ଆବେଦନ କରିଛନ୍ତି। ଯେତେବେଳେ ମାନେ ଆସିବେ ପଞ୍ଚାୟତ ସର୍ଭେ ଯେତେବେଳେ ଆସିବ, ତ ଏବେ ତ ଜାଣିଲୁ, ଯେତେବେଳେ ଜଣା ଯୋଉ ଯୋଗ୍ୟ କି ଅଯୋଗ୍ୟ, ତାହେଲେ କଟା ହବ। ମୋର ଏବେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ମୁଁ ଆସି ଦାଦା ଘରେ ଆସିକି ଦାଦା ଘରେ ଶରଣ ନେଇଛି, ଦାଦା ଘରେ ରହିଛି। ତେଣୁ ମୋର ବର୍ତ୍ତମାନ ଯୋଉ ଫୁଲ କୋଲାପ୍ସ ହେଇଛି, ମତେ ଗୋଟେ ଇନ୍ଦିରାବାସ ଦେଲେ ମୁଁ ଚିର ଉପକୃତ ହେବି। କୋଉଟା ନାଇଁ, ମୋ ନାଁଟା କିଏ ଭୁଲ କ୍ରମେ ଚଢ଼େଇଛି କିମ୍ବା ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଚଢ଼େଇଥିବ। ତେଣୁ ମୁଁ ସେଥିରେ ଆଦୌ ସମ୍ପୃକ୍ତ ନୁହେଁ। ମୁଁ ଦେଖିକି ଦେଇନାହିଁ କି ମୋ ଦସ୍ତଖତ ତା ଦେହରେ ନାହିଁ। ତେଣୁ ମୋ ନାଁଟା କାଟି ଦିଆଯାଉ। ଗୋପାଳପୁର ପଞ୍ଚାୟତରେ ଇନ୍ଦିରାବାସ କେଳେଙ୍କାରୀ ଅଭିଯୋଗ ନେଇ ଆମେ ସ୍ଥାନୀୟ ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ପକ୍କା ଘର ଜାଲିଆତି ଅଭିଯୋଗ ପ୍ରଘଟ ହେବା ପରେ ବିଡିଓ ବି ନିଜ ସ୍ଥିତି ବଞ୍ଚାଇବାକୁ ଲାଗି ପଡ଼ିଥିବା ଜଣାପଡ଼ିଛି। ସେ 2 ଜଣ, ସୁଧାଂଶୁ ଭୂଷଣ ନାୟକ ଏବଂ ଶରତ ନାୟକ, ଏଇ 2 ଜଣ ଯାକ ଆସିକି ନିଜ ତରଫରୁ ସ୍ୱଇଚ୍ଛାରେ ସେ ଲେଖିକି ଦେଇଛନ୍ତି, ଆମ ନାଁ ଫୁଲରେ ଯେଉଁଟା ହେଇଛି ଆମର କାଟି ଦିଆଯାଉ। ଆମେ ତାକୁ ରଖିଛୁ, ଆମେ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଇନ୍ଦିରା ଆବାସ କାର୍ଯ୍ୟାଦେଶ ମିଳିବାର ବର୍ଷ ବର୍ଷ ବିତିଛି। ବାତ୍ୟା ଫୋନି ବିପର୍ଯ୍ୟୟର ଆଉ ଏକ କୋରଡ଼ାମାଡ଼ ହୋଇଥିଲେ ବି ପକ୍କା ଘର ସ୍ୱପ୍ନ କେବଳ ସରକାରୀ କାଗଜରେ ସୀମିତ ହୋଇ ରହିଛି ବୋଲି ଅଭିଯୋଗ କରିଛନ୍ତି ଗୋପାଳପୁର ପଞ୍ଚାୟତର ପ୍ରକୃତ ହିତାଧିକାରୀ। କଟକ ଗ୍ରାମାଞ୍ଚଳରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।